ଗୋଟିଏ ମିନିଟ୍ରେ ଜୀବନ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଗୋଟିଏ ମିନିଟ୍ ଚିନ୍ତା କରିବା ପରେ ନିଆଯାଇଥିବା ନିଷ୍ପତ୍ତି ଜୀବନକୁ ବଦଳାଇଥାଏ। ଦୁଇଟି ଜିନିଷ ଜଣେ ବ୍ୟକ୍ତିକୁ ନିଜର ନିକଟତମ ଏବଂ ପ୍ରିୟଜନଙ୍କ ଠାରୁ ଦୂରରେ ରଖେ। ଗୋଟିଏ ହେଉଛି ଆପଣଙ୍କର ଇଗୋ ଏବଂ ଅନ୍ୟଟି ହେଉଛି ଆପଣଙ୍କର ଭ୍ରମ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏକ ଶକ୍ତି ଲୁଚି ରହିଥାଏ। ଯେତେବେଳେ ଏହା ଜାଗ୍ରତ ହୁଏ ସେତେବେଳେ ଚମତ୍କାର ଘଟେ। ଆପଣଙ୍କର ଶକ୍ତି ଜାଣ। ମଣିଷ ଘର ବଦଳାଇଥାଏ, ପୋଷାକ ବଦଳାଇଥାଏ, ସମ୍ପର୍କ ପରିବର୍ତ୍ତନ କରେ, ତଥାପି ଅସନ୍ତୁଷ୍ଟ ରହିଥାଏ, କାରଣ ସେ ନିଜର ପ୍ରକୃତି ପରିବର୍ତ୍ତନ କରେ ନାହିଁ। ବର୍ତ୍ତମାନ ପରିସ୍ଥିତିକୁ ଦେଖି ମନୁଷ୍ୟର ମଜାକ ବା ପରିହାସ କରନ୍ତୁ ନାହିଁ, କାରଣ ସମୟର ଏତେ ଶକ୍ତି ଅଛି ଯେ ଏହା ଧୀରେ ଧୀରେ ଏକ ସାଧାରଣ କୋଇଲାକୁ ମଧ୍ୟ ହୀରାରେ ପରିଣତ କରେ। ଜଣେ ମଣିଷ କହିବାକୁ ଶିଖିବାକୁ 3 ବର୍ଷ ଲାଗେ, କିନ୍ତୁ କ'ଣ କହିବାକୁ ହେବ ଏହା ଶିଖିବା ପାଇଁ ଆଜୀବନ ସମୟ ଲାଗେ। ଯଦି ଆପଣ ଖୁସି ହେବାକୁ ଚାହାନ୍ତି, ତେବେ ସେହି ଜିନିଷ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ଆପଣଙ୍କର ଯାହା ନାହିଁ ତାହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ।